ଲୁହ ବାଧା ମାନେ ନାହିଁ ବୋଧ କିଏ ନିଜର ଲୋକ ବିପଦରେ ସମ୍ମୁଖୀନ ହୋଇଅଛି ତା ନ ହୋଇଥିଲେ ଏପରି ମାରାତ୍ମକ ଦୃଶ୍ୟ ଆଖି ଦେଖିବାକୁ ପାଆନ୍ତା ନାହିଁ ସବେ ଯେପରି କେହି କାନ୍ଦି କାନ୍ଦି କହେ ମତେ ରକ୍ଷା କର ବୋଲି ନାରାୟଣ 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 ରକ୍ଷା କର ପ୍ରେମ ବଡ଼ ଠାକୁର ଅତି ଦୂରରୁ ସେଟାକ ଆପଣଙ୍କ ନିକଟକୁ ଚାଲି ଆସିଛି ଶୀଘ୍ର ପ୍ରତିକାର କରନ୍ତୁ ତାହା ନହେଲେ ମୁଁ ତ ଆପଣଙ୍କର କିଛି ସର୍ବନାଶ ଘଟିପାରେ ନାରାୟଣ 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 ହସ୍ତିନା ରାଜକୁମାରୀ ଚନ୍ଦ୍ରାବତୀକୁ ଶ୍ୟାମକୁମାର ବିବାହ କରି ରଥରେ ପଳେଇ ଆସିବା ସମୟରେ ଦୁଃଶାସନ ଶ୍ୟାମକୁମାରୀକୁ ବନ୍ଦୀ କରି ନେଇ ଯାଇଛନ୍ତି ସାବକରେ ଅନେକ ମାଠ ମାରିଛନ୍ତି ଶେଷରେ ଜୀବନରେ ମାରିଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ମୋର ପୁଣି ଦେଶ କେଉଁଠାରେ ରହିଲା ପ୍ରଭୁ ମନକୁ ପଚାର ସଠିକ ଉତ୍ତର ପାଇବ ସବୁ ଅନାଥର ମୂଳ ମନ୍ତ୍ର ତୁମେ କୂଳରେ ତଳି ଲଗାଇବା ଖୁବ ତତ୍ପର ଭାଇ ରାଜା ଦୁର୍ଯ୍ୟୋଧନଙ୍କ ନିକଟକୁ ନାରଦଙ୍କ ହସ୍ତରେ ପତ୍ର ଦିଅନ୍ତୁ ରାଜା ଦୁର୍ଯ୍ୟୋଧନ ଯଦି ସାମକୁ ମୁକ୍ତି ନ ଦିଅନ୍ତି ତାହେଲେ ହସ୍ତିନା ବିରୋଧରେ ହବ ଯଦୁବଂଶର ଯୁଦ୍ଧ ନାରାୟଣ ନାରାୟଣ ନାରାୟଣ